ବିଜେଡ଼ିର ତ କେହି ମନ୍ତ୍ରୀ MLA ଦେଖାଉନାହାନ୍ତି, କିଏ କହିଲେ ଏ କଥାକୁ? ହଁ, ବତୁର ମହତାବ ଜଣେ ଭଲ ଲୋକ, ସେ ଜଣେ ନିରପେକ୍ଷ ଲୋକ, ସ୍ୱାଭିମାନୀ ଲୋକ, ନୈତିକବାନ ଲୋକ, ସେ କା ଚାପରେ କହିଥିବେ, କିନ୍ତୁ ସେ କଥା ତାଙ୍କ ହୃଦୟରୁ ମନରୁ କହିନଥିବେ। ତାଙ୍କୁ ଆପଣ ବ୍ୟକ୍ତିଗତରେ ଭେଟନ୍ତୁ, ସେ କହିବେ ଯେ ଏଇଟା ମୋତେ ପ୍ରେସର କରି କରାହେଇଛି, ମୋତେ କିଏ ଚାପ ଦେଲା, ମୁଁ କହିଛି। ହେଲା, ଯେଉଁଟା ନୀତି ନିୟମରୁ ବାହାରେ, ବ୍ୟବସ୍ଥାରୁ ବାହାରେ, ସେ ବିଷୟରେ ଆଲୋଚନା ଚର୍ଚ୍ଚା କ'ଣ ଦରକାର? ଯେ ଲୋକ 4.5 କୋଟି ଲୋକ ଜାଣୁଛନ୍ତି, ମୁଖ୍ୟମନ୍ତ୍ରୀ ଜଣକୁ ଦାୟିତ୍ୱ ଆମେ ଦେବା, ମୁଖ୍ୟମନ୍ତ୍ରୀ ସେ ବିଷୟରେ କହିବେ ନା ସେ ବିଷୟଟାକୁ ସିଏ କାହାକୁ ଦାୟିତ୍ୱ ଦେବେ ଯେ ମୁଁ ମୁଖ୍ୟମନ୍ତ୍ରୀ ଭାବରେ? ତାଙ୍କର ଯଦି ଶରୀର ଅସୁସ୍ଥ ଅଛି, କିଛି କମ୍ପଲସନ୍ ଅଛି, ତାଙ୍କୁ କାମ କରିବା ପାଇଁ ତାଙ୍କୁ ରେଷ୍ଟ ଦରକାର ଅଛି କିଛି ଦିନ, ସେ ଜଣକୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଅନ୍ତୁ। ତାଙ୍କ ଦଳ ସମସ୍ତେ, ଗୋଟେ ଦଳର ନେତା ସିଏ, ସଭାପତି ସିଏ, ସେ ଦାୟିତ୍ୱ ଦେବେ। ମୁଁ ଏଇ ଲୋକକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲି, କେୟାରଟେକର ମୁଖ୍ୟମନ୍ତ୍ରୀ କାମ ଚଳେଇବେ, ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ କରାଇ ଦିଅନ୍ତୁ, ଗୋଟେ MLAକୁ ଆଣି ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ଯଦି MLA ମନ୍ତ୍ରୀରେ ବିଶ୍ୱାସ ନାହିଁ ତାଙ୍କର, 100 କେତେ ଲୋକଙ୍କ ଭିତରେ, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ। ଇଲେକ୍ସନ୍ ତ 6 ମାସ 8 ମାସ ଅଛି, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ସେ ଦାୟିତ୍ୱ ତୁଲାଇବେ। ଯେତେ ପର୍ଯ୍ୟନ୍ତ ସିଏ କାର୍ଯ୍ୟକ୍ଷମ ହେବେ, କାମ କରିବା ପର୍ଯ୍ୟନ୍ତ ଆସିବେ, ସେ କରିବେ। ହିପୋକ୍ରେସି କ'ଣ ହେବେ, ପ୍ରତାରଣା କ'ଣ? ଓଡ଼ିଶାର 4.5 କୋଟି ଲୋକଙ୍କ ସହ ପ୍ରତାରଣା କରିବାର ଅଧିକାର ତ ନବୀନଙ୍କର ନାହିଁ।